ବେଗୁନିଆ ବ୍ଲକ ଶଗଡ଼ଭଙ୍ଗା ଗାଁରେ ତିନି ସାଙ୍ଗଙ୍କ ପରିବା ଚାଷ ଏବେ ଅନେକଙ୍କ ପାଇଁ ଉଦାହରଣ। ବର୍ତ୍ତମାନର ଯୁବପିଢ଼ି ଚାଷରୁ ମୁହଁ ଫେରାଇ ନେଇଥିବା ବେଳେ ଏହି ଗାଁର ସୀତାଂଶୁ ସ୍ୱାଇଁ, ଲିପୁ ସ୍ୱାଇଁ ଓ ସନ୍ତୋଷ ସ୍ୱାଇଁ ଗ୍ରାଜୁଏସନ୍ ପରେ ଚାକିରି ମୁହଁ ଛାଡ଼ି ଗାଁରେ ପାଞ୍ଚ ଏକର ଜମିରେ ପରିବା ଚାଷ ଜରିଆରେ କରୁଛନ୍ତି ବାର୍ଷିକ 12 ଲକ୍ଷ ରୋଜଗାର। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ 20 ଜଣ କୃଷି ଶ୍ରମିକଙ୍କୁ ଦେଇଛନ୍ତି ସାମୟିକ ଆୟ। ଗ୍ରାଜୁଏସନ୍ ପରେ ଏହି ତିନି ସାଙ୍ଗ ଏକଦା ଅନ୍ୟ ରାଜ୍ୟକୁ ରୋଜଗାର ଆଶାରେ ଯାଇଥିଲେ, କିନ୍ତୁ ସେଠାରେ ସୀମିତ ରୋଜଗାର ସାଙ୍ଗକୁ ଚଳିବାର ଅସୁବିଧା ହେବାରୁ ଗାଁକୁ ଫେରି ଚାଷ କରି ଏବେ ଖୁସିରେ ଥିବା କହିଛନ୍ତି ସନ୍ତୋଷ ଆଉ ଲିପୁ। ତିନି ସାଙ୍ଗ ବହୁତ ଆଡ଼େ ଟାଇମ୍ ୱେଷ୍ଟ କରିଦେଲୁ ବୁଲି ବୁଲି, ଚାକିରି ପଛରେ ବୁଲେଇ ବୁଲି କିଛି ହେଲାନି, ବାହାରେ ଯାଇକି ପୁଣି ଖଟିଗଲୁ, ସେଥିରେ ବି କିଛି ମାନେ ସକ୍ସେସ୍ ପାଇଲୁନି। ପୁଣି ବସିକି ଦିନେ କଥା ହେଲୁ, ଆଉ ବାପାଙ୍କର ଯେଉଁ 5 ଏକର ଜାଗା ଅଛି ସେଥିରେ କିଛି ଫସଲ ବାପାଙ୍କ କରୁଥିଲେ କମ୍ କମ୍, ଯାହା ଆମେ ସେ ଫସଲ କିଛି କରିକି ନିଜର ପରିବାର ପୋଷଣ କରିବା ପାଇଁ ଚିନ୍ତା କଲୁ। ତା'ପରେ ତିନି ସାଙ୍ଗ ମିଶି, ଲିପୁ ଆଉ ସୀତାଂଶୁ ମୁଁ, ତିନି ସାଙ୍ଗ ମିଶି ଆଉ ଫସଲ କରିବା ପାଇଁ ଇଏ କଥାବାର୍ତ୍ତା ହେଇ ଫସଲ କଲୁ। ଆମେ ଏଥିରେ ଉପକୃତ ହେବା ସହ 20 ଲୋକଙ୍କୁ ବର୍ତ୍ତମାନ ଆଣିକି ଆମ ଚାଷ ଜମିରେ ତାଙ୍କର ପରିବାର ପୋଷଣ ସିଏ କରିପାରୁଛନ୍ତି, ଆଉ ଏଥିରେ ଆମେ ଖୁବ୍ 1 ଲକ୍ଷ ଟଙ୍କା ଇନକମ୍ କରି ଆମ ପରିବାର ପୋଷଣ ଠିକ୍ରେ କରିପାରୁଛୁ। ଫସଲ ତ ଆମର ଏବେ ଅବିକା ବାହାରୁଛି, ସଚିନ୍ଦ୍ରା, ବୋଦି, ଜହ୍ନି, କଲରା, ବାଇଗଣ ବି ଲାଗିଛି। ଶୀତ ଦିନ ଅନେକ ଫସଲ ଲାଗୁଛି, ଫୁଲକୋବି, ବନ୍ଧାକୋବି, ଟମାଟୋ, ତା'ପରେ ମକା, ତା'ପରେ ଅନେକ କେତେ 7 ଏକର ଜାଗା ଲାଗୁଛି। ଅନେକ ବି ମଜୁରିଆ ବି ଆସିକି ତାଙ୍କୁ ବି ଆମେ ଉପକୃତ କରୁଛୁ। 30-40 ଜଣ ବି ଦିନକୁ ଲାଗୁଛନ୍ତି ବାଇଟିଆ, ତାଙ୍କୁ ବି ଉପକୃତ କରୁଛୁ। ଏବେ ମିନିମମ 30-40 ହଜାର ଟଙ୍କା ଇନକମ୍ କରୁଛୁ, ଯେତିକି ବି କମାଉଛୁ ସେଥିରେ ବି ଶାନ୍ତି ଅଛୁ। କିନ୍ତୁ ଏତିକି ଚେଷ୍ଟା କରୁଛୁ, ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଗ୍ରାମ ପାଖରେ, ଆମ ପଞ୍ଚାୟତ ପାଖରେ ଗୋଟେ ଶୀତଳ ଭଣ୍ଡାର କରିବା ପାଇଁ ଆମେ ଅନୁରୋଧ ସରକାରଙ୍କୁ କରୁଛୁ। ଧାଡ଼ି ଧାଡ଼ି ହୋଇ ଲାଗିଛି ପୋଟଳ, ଝୁଲଣ, କଲରା ଆଉ କାକୁଡ଼ି। କିଛି ଜମିରେ ଲାଗିଛି ବାଇଗଣ, ଭେଣ୍ଡି, ଟମାଟୋ ଆଉ ଛଚିନ୍ଦ୍ରା। ନିୟମିତ ବ୍ୟବଧାନରେ ଏସବୁ ପରିବା ତୋଳାଯାଉଛି ଓ ଆଖପାଖ ବଜାରରେ ବିକ୍ରି ହେଉଛି। ବର୍ତ୍ତମାନ ବଜାରରେ ପରିବା ଦର ଟିକିଏ ଚଢ଼ା ଥିବାରୁ ବେପାରୀମାନେ କ୍ଷେତକୁ ଆସି ଶସ୍ତାରେ କିଣି ନେଉଛନ୍ତି। ବାଉଁଶ ଖୁଣ୍ଟ ପୋତା ଯାଇ ତିଆରି ହୋଇଥିବା ଭାଡ଼ିରେ ମାଡ଼ିଛି ଲତା ଜାତୀୟ ଫସଲ। ମୋଟର ଲଗାଇ ଜଳସେଚନର ବ୍ୟବସ୍ଥା ସାଙ୍ଗକୁ ସୀତାଂଶୁ, ଲିପୁ ଓ ସନ୍ତୋଷ କୃଷି ଶ୍ରମିକଙ୍କ ସହିତ ମିଶି କୃଷିରୁ ସାଉଁଟୁଛନ୍ତି ଖୁସି। ତିନି ସାଙ୍ଗଙ୍କ ଏଭଳି ଉଦ୍ୟମକୁ ସ୍ଥାନୀୟ ବାସିନ୍ଦା ଦୁର୍ଗାଚରଣ ସ୍ୱାଇଁ ପ୍ରଶଂସା କରିଥିବା ବେଳେ ଅନ୍ୟତମ ଯୁବଚାଷୀ ସୀତାଂଶୁ କହିଛନ୍ତି ପରିବା ଚାଷରୁ ମାସକୁ ମିଳୁଛି 20-25 ହଜାର ଟଙ୍କାର ଆୟ। ଏ ତିନି ଜଣ ସାଙ୍ଗ ସାଙ୍ଗ ହୋଇ 5 ଏକର ଜାଗାରେ କଲରା, ବାଇଗଣ ଆଉ ବୋଦି, ଜହ୍ନି, କାକୁଡ଼ି କରି ନିଜେ ତିନି ଜଣ ସାଙ୍ଗ ଉପକୃତ ହେବା ସଙ୍ଗେ ସଙ୍ଗେ ଗାଁର 10-20 ଜଣ ଲୋକଙ୍କୁ ଲେବର ହିସାବରେ ଖଟେଇ ସେମାନଙ୍କ ପରିବାର ବି ପ୍ରତିପୋଷଣ କରୁଛନ୍ତି। ପର ଦିନରେ ମାନେ ବାହାରକୁ ଯାଇ ଖଟିବା ଅପେକ୍ଷା ନିଜ ଗାଁ ମାଟିରେ ଖଟିକି ବହୁତ ଶାନ୍ତି ଲାଗୁଛି। ଯାହା ହେଲେ ମାସକୁ ଯାହା ହେଲେ 20-25-30 ହଜାର ହେଇଯାଉଛି ମାସକୁ, ସେଥିରେ ଆମ ପରିବାର ପୋଷଣ ବି ହେଇଯାଉଛି ଶାନ୍ତିରେ। କୃଷିକୁ ଲାଭଦାୟୀ କରି ଏହି ତିନି ବନ୍ଧୁ ସୃଷ୍ଟି କରିଛନ୍ତି ନିଆରା ନଜିର। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।